ଆଜି ମୁଁ ସୁଜିରେ ପୁଦିନା ଫ୍ଲେଭରର ପାମ୍ପଡ଼ ବନେଇବି, ଯାହାକୁ ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଆଉ ଇଏ ପାମ୍ପଡ଼ ବିଲକୁଲ ବି ଫାଟିବନି। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହି ପାମ୍ପଡ଼କୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 7 ଗିନା ପାଣି ଦେଇଦେଉଛି। ଯଦି ଆପଣ ଗୋଟେ ଗିନା ସୁଜି ନେଉଛନ୍ତି, ତାହେଲେ 7ରୁ 8 ଗିନା ଏଇଠି ପାଣି ଦେବେ। ଯଦି ସରୁ ସୁଜି ନେଇଥିବେ, ତାହେଲେ 7 ଗିନା ପାଣି ଦେବେ। ଯଦି ମୋଟା ସୁଜି ନେଇଥିବେ, ତାହେଲେ ଆଉ ଟିକେ ଅଧିକ ପାଣି ଲାଗିପାରିବ। 7ରୁ 8 ଗିନା ପାଣି ଲାଗିବ। ପ୍ରଥମେ ମୁଁ ଏଇଠି 7 ଗିନା ପାଣି ଦେଇଦେଉଛି। ପାଣି ଦେଇକି ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହେବ ବେକିଂ ସୋଡ଼ାକୁ ଦେଇଦେଉଛି। ଏସବୁକୁ ଦେଇକି ତାକୁ ଟିକେ ମିଶାଇ ନେଇଯାଉଛି। ତାପରେ ଏଇଠି ମୁଁ ଯେଉଁ ଗିନାରେ ମାପିକି ମୁଁ ପାଣି ଦେଇଥିଲି, ତ ସେଇ ଗିନାରେ ମାପିକି ଏଇଠି ଗୋଟେ ଗିନା ସୁଜି ନେଇଯାଇଛି। ତ ସେଇ ସୁଜିକୁ ଏଇଠି ଦେଇଦେଉଛି। ସୁଜିକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ସୁଜି ପକେଇକି ଏମିତି ବାରମ୍ବାର ଚଲେଇଲେ ଇଏ ବିଲକୁଲ ବି ଭିଣ୍ଡା ପଡ଼ିବନି ଆମର ସୁଜିଟା। ତ ସେଥିପାଇଁ ଏମିତି ବାରମ୍ବାର ତାକୁ ଚଲାଉଥିବେ। ବାରମ୍ବାର ଚଲେଇଲା ପରେ ଏବେ ଦେଖନ୍ତୁ, କିଛି ସମୟ ଏମିତି ଚଲେଇଲା ପରେ ଇଏ ବିଲକୁଲ ବି ଭିଣ୍ଡା ନାହିଁ। ଏବେ ମୁଁ ତା ଭିତରେ ଗୋଟେ ଟେବୁଲ୍ ସ୍ପୁନ୍ ହେବ ତେଲକୁ ଦେଇଦେଉଛି। ତେଲ ଦେଇଦେଲେ କି ଏଇ ସୁଜି ଆମେ ଯେତେବେଳେ କୁକ୍ କରିବା, ଇଏ ଚିପକିବନି, ତଳେ ଲାଗିବନି ଆଉ ଆମର ପାମ୍ପଡ଼ ଭଲ ଭାବରେ ବନିବ। ତ ସେଥିପାଇଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ହେବ ତେଲକୁ ଦେଇ ତାକୁ ଭଲ ଭାବରେ ମିଶାଉଛି ଆଉ ତାକୁ ବାରମ୍ବାର ଏମିତି ଚଲେଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏହିପରି କୁକ୍ କରିନେବେ। କିଛି ସମୟ କୁକ୍ କଲା ପରେ ଏଇଠି ଦେଖନ୍ତୁ, ସୁଜି ଆମର ବହଳିଆ ହେଇ ଆସିଲାଣି, ପାଣି ବି ଆମର ଶୁଖିଗଲାଣି। ଏବେ ମୋତେ ଆଉ ଟିକେ ପାଣି ଦରକାର ହେଉଛି। ମୁଁ ଏଇଠି ଆଉ ଗୋଟେ ଗିନା ପାଣି ଦେଇଦେଉଛି। ଏଇଠି ମୁଁ ଟୋଟାଲି 8 ଗିନା ପାଣି ଦେଲି। ତ ପାଣିକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ, ଯେହେତୁ ମୁଁ ଏଇଠି ପୋଦିନା ଫ୍ଲେଭର ପାମ୍ପଡ଼ ବନାଉଛି, ସେଥିପାଇଁ ଏଇଠି ଦୁଇଟା ବିଡ଼ା ପୋଦିନାକୁ ଭଲ ଭାବରେ ସଫା କରିକି, ଧୋଇକି, ତା'ର ପତ୍ରକୁ ଛିଣ୍ଡେଇକି ଏମିତି ତାକୁ ଚପ୍ କରିକି ରଖି ନେଇଯାଇଥିଲି। ତ ସେ ପୋଦିନାକୁ ଦେଇଦେଉଛି। ଆପଣଙ୍କୁ ଯଦି ପୋଦିନାର ଫ୍ଲେଭର ପସନ୍ଦ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ପୋଦିନା ପତ୍ର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ପୋଦିନା ପତ୍ରକୁ ଦେଇକି ଦେଖିବେ, ଏଇ ପାମ୍ପଡ଼ଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ପୋଦିନା ପତ୍ରକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ସୁଜି ସାଥିରେ କୁକ୍ କରିନେଇଯାଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିସାରିଲା ପରେ ଏବେ ଦେଖନ୍ତୁ, ଇଏ ଆଉ ଟିକେ ବହଳିଆ ବି ହେଇଗଲାଣି ଆଉ ସୁଜି ଆମର ପୁରା ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଏମିତି ଡଙ୍କିର ପଛପଟେ ଏମିତି ଚେକ୍ କରି ନେଇଯାଉଛି କି ଇଏ ଦେଖନ୍ତୁ, ପୁରା ଭଲ ଭାବରେ ବହଳିଆ ହେଇଯାଇଛି, କାହା ସାଥିରେ ମିଶୁନି, ଭଲ ଭାବରେ ସୁଜି ଆମର ସିଝିଗଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ଟିକେ ଘାଣ୍ଟି ନେଇଯାଉଛି। ତାପରେ ଏଇଠି ମୁଁ ଆଉ ବାକି ମସଲାକୁ ପକାଇ ନେଇଯାଉଛି। ବାକି ମସଲାରେ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ହେବ ଚିଲି ଫ୍ଲେକ୍ସ ଦେଇଦେଉଛି, ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଦେଇଦେଉଛି, ଗୋଟେ ଟେବୁଲ୍ ସ୍ପୁନ୍ ଏଇଠି ମୁଁ ରାଶିକୁ ଦେଇଦେଉଛି। ଏସବୁ ମସଲାକୁ ପକାଇକି ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଯାଉଛି। ଗ୍ୟାସ୍ ମୁଁ ଆଗରୁ ବନ୍ଦ କରି ନେଇଯାଇଛି। ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏଇସବୁ ମସଲାକୁ ପକାଇକି ମିଶାଇ ନେଲି। ଏବେ ଆମର ଇଏ ଗରମ ଅଛି, ଆକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଥଣ୍ଡା ହୋଇଗଲା ପରେ ତାପରେ ଆମେ ପାମ୍ପଡ଼କୁ ବନେଇବା। ଏଇଠି ପାମ୍ପଡ଼ ବନେଇବା ପାଇଁ ଏଇଠି ମୁଁ ଗୋଟେ ଜରି ପକାଇ ନେଇଯାଇଛି। ତା ଭିତରେ ଏଇଠି ଜରି ଉପରେ ତେଲ ଲଗାଇ ନେଇଯାଉଛି। ତେଲ ଲଗାଇ ନେଲେ କି ଏ ପାମ୍ପଡ଼ଟା ଆମର ପୁରା ଭଲ ଭାବରେ ଛାଡ଼ିଯିବ, ବିଲକୁଲ ବି ଚିପକିବନି। କିଛି ସମୟ ପରେ ଏବେ ଦେଖନ୍ତୁ, ଏଇ ସୁଜିର ବ୍ୟାଟର ଆମର ବେଶୀ ଥଣ୍ଡା ହେଇନି, ଟିକେ ଟିକେ ହାଲକା ହାଲକା ଗରମ ଅଛି। ପୁରା ଥଣ୍ଡା କରିବେନି। ବେଶୀ ଗରମ ଯଦି ଥିବ, ଏମିତି ଜରି ଉପରେ ପକାଇଲେ ଜରିଟା ଆମର ତରଳି ଯାଇପାରିବ। ତ ସେଥିପାଇଁ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଏଇ ପାମ୍ପଡ଼କୁ ଆପଣ ପକାଇବେ। ତାପରେ ଏଇଠି ଦେଖନ୍ତୁ, ଜରିରେ ମୁଁ ଏଇଠି ଗୋଟେ ଡଙ୍କି ହେବ ଏଇ ବ୍ୟାଟରରୁ ଆଣିକି ଏଇଠି ଅଧା ଡଙ୍କି ହେବ ଏଇଠି ମୁଁ ଦେଇକି ଏଇ ପାମ୍ପଡ଼କୁ ବନେଇ ନେଇଯାଉଛି। ତ ଆପଣ ଯେଉଁ ସାଇଜ୍ର ପାମ୍ପଡ଼ ବନେଇବେ, ତ ସେଇ ସାଇଜ୍ର। ମୁଁ ଏଇଠି ଟିକେ ବଡ଼ ସାଇଜ୍ର ବନେଇଛି। ଆପଣ ଚାହିଁଲେ ଛୋଟ ସାଇଜ୍ର ବି ବନେଇ ପାରିବେ, ଆପଣଙ୍କୁ ଯେଉଁପରି ପସନ୍ଦ। ତ ଏଇଠି ମୁଁ ଏମିତି ପାମ୍ପଡ଼କୁ ବନେଇ ନେଇଯାଉଛି। ଏଇଠି ଦେଖନ୍ତୁ, ସବୁଯାକ ପାମ୍ପଡ଼କୁ ଏଇଠି ବନେଇ ସାରିଲା ପରେ ଆକୁ ମୁଁ ରାତି ସାରା ଫ୍ୟାନ୍ ତଳେ ଏମିତି ଶୁଖିବା ପାଇଁ ଛାଡ଼ି ଦେଉଛି। ରାତି ସାରା ଫ୍ୟାନ୍ ତଳେ ଶୁଖିବା ପାଇଁ ଛାଡ଼ି ସାରିଲା ପରେ ତା ପରଦିନ ମୁଁ ଏଇଠି ଖରାରେ ଆକୁ ଶୁଖେଇ ନେବି। ଗୋଟେ ରାତି ପୁରା ଭଲ ଭାବରେ ଫ୍ୟାନ୍ ତଳେ ଶୁଖେଇ ସାରିଲା ପରେ ଏବେ ଦେଖନ୍ତୁ, ଇଏ ଟିକେ ସାଇଡ଼ରୁ ଆମର ଛାଡ଼ି ଆସିଲାଣି ପାମ୍ପଡ଼। ତ ଏବେ ମୁଁ ତାକୁ ଏମିତି ଭଲ ଭାବରେ ଛଡ଼େଇକି, ତାକୁ ଓଲଟେଇକି ଏମିତି ଖରାରେ ଶୁଖେଇ ନେଇଯାଉଛି। ଖରାରେ ଶୁଖେଇକି ଏଇ ପାମ୍ପଡ଼କୁ ପୁରା ଭଲ ଭାବରେ ଖରାରେ ଶୁଖେଇ ନେବେ 2 ଦିନ ପର୍ଯ୍ୟନ୍ତ। ଏଇ ପାମ୍ପଡ଼ଟା ଶୁଖିବା ପାଇଁ 2 ଦିନ ଲାଗିବ। ତ 2 ଦିନରେ ପୁରା ଭଲ ଭାବରେ ଶୁଖିଯିବ। ଏଇଠି ଦେଖନ୍ତୁ, ସବୁଯାକ ପାମ୍ପଡ଼କୁ ମୁଁ ଏଇଠି ଓଲଟେଇକି ତାକୁ ଶୁଖିବା ପାଇଁ ଛାଡ଼ି ଦେଉଛି। 2 ଦିନ ପରେ ଏବେ ଦେଖନ୍ତୁ, ପାମ୍ପଡ଼ ଆମର ପୁରା ଭଲ ଭାବରେ ଶୁଖିଯାଇଛି। ଏଇଠି ଦେଖନ୍ତୁ, ପାମ୍ପଡ଼ ବି ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ଆଉ ପୁରା ଟ୍ରାନ୍ସପରେଣ୍ଟ ଅଛି। ଏଇଠି ଆପଣ ଦେଖିପାରୁଥିବେ କେତେ ପତଳା ରହିଛି ପାମ୍ପଡ଼। ଆକୁ ବନେଇବା ବି କେତେ ସହଜ। କୌଣସି ପାମ୍ପଡ଼ ବି ଏଇଠି ଆମର ଫାଟିନି, ଭାଙ୍ଗିନି, କିଛି ବି ହେଇନି। କେତେ ସୁନ୍ଦର ଭାବରେ ବନିଯାଇଛି। ଆଉ ଏଇ ପୋଦିନା ଯେହେତୁ ଆମେ ପକେଇଛେ, ଏଇ ପାମ୍ପଡ଼ଟା ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ବିନା ପୋଦିନା ପତ୍ର ଦେଇକି ଆପଣ ଏଇ ପ୍ଲେନ୍ ବି ଆପଣ ଏଇ ପାମ୍ପଡ଼କୁ ବନେଇ ପାରିବେ। ଏବେ ମୁଁ ଏଇ ପାମ୍ପଡ଼କୁ ଛାଣିକି ବି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତେଲ କଡ଼େଇ ବସେଇ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଇଠି ମୁଁ ପାମ୍ପଡ଼କୁ ପକେଇକି ତାକୁ ଏମିତି ତାକୁ ଲେଉଟେଇ ନେଇଯାଉଛି। ଏ ପାମ୍ପଡ଼ ଦେଖନ୍ତୁ, ପକେଇବା ମାତ୍ରେ କେତେ ଭଲ ଭାବରେ ଫୁଲି ବି ଯାଉଛି, କେତେ ସାଇଜ୍ରେ କେତେ ଡବଲ୍ ବି ହେଇଯାଉଛି। ତ ଏଇପରି ଏଇଠି ମୁଁ କିଛି ପାମ୍ପଡ଼କୁ ଏମିତି ଛାଣି ନେଇଯାଉଛି। ଏବେ ଦେଖନ୍ତୁ, କିଛି ପାମ୍ପଡ଼କୁ ଏଇଠି ମୁଁ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଇଯାଇଛି। ତ ପାମ୍ପଡ଼ ଆମର ଏଇଠି ଦେଖନ୍ତୁ, କେତେ ହାଲକା ରହିଛି। ଏଇଠି ମୁଁ ଭାଙ୍ଗିକି ବି ଦେଖେଇ ଦେଉଛି। ଗୋଟେ ବି ପାମ୍ପଡ଼ ଏଇଠି ଖରାପ ବି ହେଇନି। ସବୁ ପାମ୍ପଡ଼ ପୁରା ଭଲସେ ଫୁଲିଛି, ଆପଣ ଏଇଠି ଦେଖିପାରୁଥିବେ। ବିନା ଛାଣିବା ପାମ୍ପଡ଼ ଏଇଠି ଦେଖନ୍ତୁ, ଛାଣି ସାରିବା ପରର ପାମ୍ପଡ଼ ଦେଖନ୍ତୁ, ସାଇଜ୍ରେ କେତେ ଡବଲ୍ ହେଇଯାଇଛି। ତ ଏହିପରି ଏଇ ପାମ୍ପଡ଼କୁ ଆପଣ ବନେଇକି ଷ୍ଟୋର୍ କରିକି ରଖିପାରିବେ। 4ରୁ 6 ମାସ ପର୍ଯ୍ୟନ୍ତ ଇଏ ରହିଯିବ, କିଛି ବି ଖରାପ ହେବନି। ପୁରା ହାଲକା ରହିବ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଏହିପରି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।